ଜିଲ୍ଲାସ୍ତରୀୟ ସୁନାମି ଡ୍ରିଲ୍ ସମ୍ବନ୍ଧୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସଦ୍ଭାବନା ସଭାଗୃହଠାରେ ସୁନାମି ଡ୍ରିଲ୍ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମ୍ପୂର୍ଣ୍ଣ ହୋଇଯାଇଛି। ଆସନ୍ତା 5/11/2023 ଶିଖ ଦିନ ହେବାକୁ ଥିବା ବିଶ୍ୱ ସୁନାମି ଦିବସ ଅବସରରେ ଜିଲ୍ଲାର 3ଟି ବ୍ଲକର 5ଟି ଗ୍ରାମରେ ସୁନାମି ମକ୍ଡ୍ରିଲ୍ ଅନୁଷ୍ଠିତ ହେବ। ଏହି ମକ୍ଡ୍ରିଲ୍ ପ୍ରକ୍ରିୟା, ଏହାର ପର୍ଯ୍ୟାୟ ଓ କାର୍ଯ୍ୟାନ୍ୱୟନ ବିଷୟରେ ତହସିଲଦାର, ବିଡ଼ିଓ ତଥା ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ଓଭରଡ୍ରାଫ୍ଟ, ଅଗ୍ନିଶମ ବାହିନୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଏହାକୁ ବିଶଦ ଭାବରେ ବ୍ୟାଖ୍ୟା କରିଥିଲେ। 3ଟି ବ୍ଲକରେ ପ୍ରଶିକ୍ଷଣ କାର୍ଯ୍ୟ କରିବା ପାଇଁ ସ୍ଥିର କରାଯାଇଛି। ପରିଶେଷରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ସମସ୍ତଙ୍କୁ ସେମାନଙ୍କର ଉପସ୍ଥିତ ମୂଲ୍ୟବାନ ଉପଦେଶ ପାଇଁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରିଥିଲେ।